नमस्कार जय जगन्नाथ साଙ୍ଗମାନେ ଆପଣ ସମସ୍ତେ କେମିତି ଅଛନ୍ତି? ତ ସ୍ୱାମୀଙ୍କୁ ଦେଇଦେଇଥିଲି ପଖାଳ ତା ସହିତ ପାମ୍ପଡ଼ ଆଉ ଆଚାର। ମୁଁ ଖାଇ ଦେଇଥିଲି ମ୍ୟାଗି। ପୁଅ ବି ଟିକେ ଖାଇବି ବୋଲି କହିଲା ତ ତାକୁ ବି ଟିକେ ଖୁଆଇ ଦେଇଥିଲି। ମୋର ଆୱାଜକୁ ଧ୍ୟାନ ଦେବେନି କାହିଁକି ନା ମୋତେ ପୁରା ପ୍ରବଳ ଥଣ୍ଡା ହେଇଯାଇଛି। ସ୍ୱାମୀ ବାହାରିକି ଗଲେ ଡ୍ୟୁଟି ଆଉ ମୁଁ ବନେଇଲି ଲଞ୍ଚ। ତ ଲଞ୍ଚରେ ବନେଇ ଦେଇଥିଲି ଭାତ ତା ସହିତ ଡାଲି ଆଉ ବନେଇଥିଲି ଟିକେ ଅଣ୍ଡା ଭୁଜିଆ। ପୁଅ ଦେଖନ୍ତୁ ଖାଇବି ବୋଲି କହିଲା ତ ତାକୁ ଖାଲି ଶୁଖା ଭାତ ଟିକେ ଦେଉଛି। ସେ ଡାଲି ଗୋଳେଇଲେ ଖାଇବାକୁ ଏତେ ପସନ୍ଦ କରୁନି କ'ଣ ପାଇଁ କେଜାଣି। ତ ଡାଲି ବି ସେ ପିଇ ଦେଉଛି। ତାପରେ ଆସିଲା ସନ୍ଧ୍ୟାବେଳେ ଟିକେ ପୁଅକୁ ନେଇକି ମେଡ଼ିକାଲ ଯିବାର ଥିଲା ତ ମେଡ଼ିକାଲ ଯିବା ଆଗରୁ ସ୍ୱାମୀ କହିଲେ ମୁଁ ଆସିଲେ ଚିକେନ୍ ବନେଇବି ତୁ ମ୍ୟାରିନେଟ୍ କରି ରଖିଦେଇଥା ସେଇଥିପାଇଁ ବୋଲି ଅଦା ରସୁଣ ପେଷ୍ଟ ବାଟି ଦେଇଥିଲି ଆଉ ଚିକେନ୍ ଧୋଇକି ଚିକେନ୍ରେ ଅଦା ରସୁଣ ପେଷ୍ଟ ତା ସହିତ ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ଚିକେନ୍ ମସଲା ଧନିଆ ଗୁଣ୍ଡ ଜିରା ଗୁଣ୍ଡ ଏସବୁ ପକେଇକି ଆଉ ଦୁଇଟା କଞ୍ଚା ଲଙ୍କା କାଟିକି ପକେଇକି ଲୁଣ ଟିକେ ପକେଇକି ମ୍ୟାରିନେଟ୍ କରି ରଖିଦେଇଥିଲି ଫ୍ରିଜ୍ରେ। ତାପରେ ସ୍ୱାମୀ ଆସିବା ପରେ ସେ ଚିକେନ୍ ବନେଇଲେ କ'ଣ କେମିତି ବନେଇଲେ ମୁଁ ତ ଦେଖିନି କାହିଁକିନା ପୁଅକୁ ଆସିବା ପରେ ଖୁଆଇଲି ଆଉ ତାକୁ ଶୋଇବାକୁ ଲାଗିଗଲି। ପୁଅର ଦେହ ଟିକେ ଭଲ ନଥିଲା ତାକୁ କ'ଣ ଗୋଟେ ହେଇଯାଇଛି ସେ ଆଣ୍ଠୁରେ ହ୍ୱାଇଟ୍ ସ୍ପଟ୍ ହେଇଛି ତ ସେଇଥିପାଇଁ ମୁଁ ଆଉ ଦେଖିନି। ତ ଟାଉନରୁ ଆମେ ଆଣିଥିଲୁ ଜଲେବି ସେଇଟା ପୁଅ ଶୋଇବା ଆଗରୁ ମିଶିକି ମୁଁ ଆଉ ପୁଅ ଆଉ ସ୍ୱାମୀ ମିଶିକି ଟିକେ ଖାଇ ଦେଇଥିଲୁ। ତାପରେ ଗୁପଚୁପ ବି ଖାଇଥିଲି ହେଲେ ଗୁପଚୁପର ଭିଡ଼ିଓ କରିବାର ଭୁଲି ଯାଇଥିଲି। ପୁଅ ଶୋଇ ସାରିବା ପରେ ମୁଁ ବନେଇ ଦେଇଥିଲି ରୁଟି ଆଉ ସ୍ୱାମୀ ତ ଚିକେନ୍ ବନେଇ ଦେଇଥିଲେ ତ ସେଇଟା ସ୍ୱାମୀ ଆଉ ମିଶି ଖାଇ ଦେଇଥିଲୁ। ତ ଭିଡ଼ିଓ ଭଲ ଲାଗେ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ସାଙ୍ଗମାନେ। ରହିଲେ ନମସ୍କାର ଜୟ ଜଗନ୍ନାଥ। ହଁ ଚିକେନ୍ଟା ବହୁତ ବଢ଼ିଆ ହେଇଥିଲା ଆଜି।